ପୁଣି ଥରେ ହୋଇପାରେ ନୋଟବନ୍ଦୀ। ଏକଥା ବି ଜାଣିବା ଜରୁରୀ ଯେ ଏହା ସମ୍ପୂର୍ଣ୍ଣ ଭାବେ ହେବ। ଏମିତି ଲାଗୁଛି ଯେ ଯେମିତି 2016ରେ ପର୍ସରୁ ଟଙ୍କା ଖାଲି ହୋଇଯାଇଥିଲା। ଓହୋ, ଟିକେ ଧୈର୍ଯ୍ୟ ଧରନ୍ତୁ ବନ୍ଧୁଗଣ। ଇ ରୁପିଆ, ଇ ରୁପିଆ ବିଷୟରେ ଆପଣ ତ ଶୁଣିଥିବେ। 1 ଡିସେମ୍ବର 2022 ଏବଂ ଏବେଠାରୁ ଭାରତରେ ଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହୋଇସାରିଲାଣି। ଡିଜିଟାଲ କ୍ରାନ୍ତିରେ ଏବେ ରୁପିଆ ବି ଡିଜିଟାଲ ହେବାରେ ଲାଗିଲାଣି। ଆଜିକାଲି ୟୁପିଆଇ ପେମେଣ୍ଟର ବ୍ୟବହାର ଜୋରଦାର ଚାଲିଛି। ତା ସତ୍ତ୍ୱେ ମଧ୍ୟ ସର୍ଭେରୁ ଜଣାଯାଏ ଯେ 2021 ଅକ୍ଟୋବର 2022 ପର୍ଯ୍ୟନ୍ତ 30.88 ଲକ୍ଷ କୋଟି ଟଙ୍କାର ନୋଟ୍ ବ୍ୟବହାର ହୋଇଛି। ଏଥିରୁ ଜଣାଯାଏ ଯେ ନୋଟବନ୍ଦୀର 6 ବର୍ଷ ପରେ ବି ଲୋକମାନେ ଟଙ୍କାର ବ୍ୟବହାର କମ୍ କରିନାହାନ୍ତି। ସରକାରଙ୍କ ନୋଟବନ୍ଦୀର ନିଷ୍ପତ୍ତି କେବଳ ଡିଜିଟାଲ କରେନ୍ସିର ବ୍ୟବହାର ବଢ଼ାଇବା ପାଇଁ ହୋଇଥିଲା, ହେଲେ ଏହା ସମ୍ଭବ ହୋଇନାହିଁ। ଏଥିପାଇଁ ସରକାର ଏ ନୋଟବନ୍ଦୀର ନୂଆ ନିୟମ ଲାଗୁ କରି ଟଙ୍କାକୁ ପର୍ସରେ ନ ରଖି ମୋବାଇଲରେ ରଖିବାର ବ୍ୟବସ୍ଥା କରିବାରେ ଲାଗିଛନ୍ତି। ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନ କରି ଜାଣିବା ଏ ଇ ରୁପିଆ କ'ଣ, ଏହାକୁ କିଭଳି ବ୍ୟବହାର କରାଯିବ ଏବଂ ତା ସହିତ ଜାଣିବା ଏ ଇ ରୁପିଆ ୟୁପିଆଇ, ପେଟିଏମ୍ ଠାରୁ ଅଲଗା କ'ଣ। ପର୍ସରେ ଟଙ୍କା ରଖି ବୁଲିବା ପୁରୁଣା ଜମାନା ହୋଇଯିବ, କାରଣ ଭାରତରେ ଡିଜିଟାଲ କରେନ୍ସି ଯେ ଆସି ସାରିଲାଣି। ଜଣାଯାଏ ଯେ reserve bank of India block chain ଦ୍ୱାରା ଡିଜିଟାଲ ରୁପିକୁ ଦୁଇ ପ୍ରକାରର ଲଞ୍ଚ କରିବାକୁ ଯୋଜନା କରିଥିଲା ଏବଂ ଏହାର ପାଇଲଟ ପ୍ରୋଜେକ୍ଟ 1 ନଭେମ୍ବରରୁ ହୋଲସେଲ୍ ପାଇଁ ଆରମ୍ଭ ହୋଇସାରିଲାଣି ଏବଂ ରିଟେଲ ପାଇଁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଆରବିଆଇର କହିବା ଅନୁସାରେ ରିଟେଲ କ୍ଷେତ୍ରରେ ପାଇଲଟ ପ୍ରୋଜେକ୍ଟ ପାଇଁ ସରକାରୀ ଓ ବେସରକାରୀର ଚାରୋଟି ବ୍ୟାଙ୍କ ତଥା ଏସ୍ବିଆଇ, ଆଇସିଆଇସିଆଇ, ୟେସ୍ ବ୍ୟାଙ୍କ ଓ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କକୁ ସାମିଲ କରାଯାଇଛି ଏବଂ CBDC, central bank digital currency, ଏକ ଡିଜିଟାଲ ଟୋକେନ୍ ହିସାବରେ ଜାରି ହେବ ଓ ଏଥିପାଇଁ ଏକ ଲିଗାଲ ଟେଣ୍ଡର ହେବ। ଇ ରୁପିକୁ ଏମିତି ଭ୍ୟାଲୁ ସହିତ ଲଞ୍ଚ କରାଯିବ, ଯେମିତି ଟଙ୍କା ଓ କଏନ୍କୁ ବାହାର କରାଯାଇଥାଏ। ଆରବିଆଇର ଗାଇଡ଼ଲାଇନ୍ ଅନୁସାରେ ଇ ରୁପି ଲଞ୍ଚ ହେବା ପରେ କ୍ୟାସ୍ ରଖିବାକୁ ପଡ଼ିବନି। ଏହା ମଧ୍ୟ ଭାବି ନିଅନ୍ତୁ, ଏହା ଦରକାର ବି ହେବନି। ଯଦି ଦରକାର ହୁଏ, ତେବେ ଆପଣ ଏହାକୁ ଏକ୍ସଚେଞ୍ଜ କରି ବ୍ୟବହାର କରିପାରିବେ। ବୁଝିପାରୁଛନ୍ତି ତ? କାଗଜ ନୋଟ୍ ଓ ଡିଜିଟାଲ କରେନ୍ସି ଭିତରେ ଏତିକି ଫରକ ଯେ ଏହା ଡିଜିଟାଲରେ ରହିଥାଏ। ଆରବିଆଇର ପ୍ରୋଜେକ୍ଟ ଅନୁସାରେ ପାଇଲଟ ପ୍ରୋଜେକ୍ଟରେ ଗ୍ରାହକ ଓ ବେପାରୀଙ୍କ ଗ୍ରୁପ୍ ଗଠନ କରାଯାଇଛି ଏବଂ ଏହା କିଛି ଜାଗାକୁ କଭର କରୁଛି। ଭାରତରେ ପ୍ରଥମେ ଚାରୋଟି ସହରରେ କାର୍ଯ୍ୟକାରୀ କରାଯାଇଛି, ଯଥା ମୁମ୍ବାଇ, ନ୍ୟୁ ଦିଲ୍ଲୀ, ବାଙ୍ଗାଲୁରୁ, ଭୁବନେଶ୍ୱରରେ ଏହାକୁ ଷ୍ଟାର୍ଟ କରାଯାଇଛି। ଆଗକୁ ଏହା ହାଇଦ୍ରାବାଦ, ଇନ୍ଦୋର, ଅହମ୍ମଦାବାଦ, ଗୁଆହାଟୀ, କୋଚି, ଲାହୋର, ପାଟନା, ଗ୍ୟାଙ୍ଗଟକ୍, ସିମଲାରେ ମଧ୍ୟ କାର୍ଯ୍ୟକାରୀ ହେବ ଏବଂ ଧୀରେ ଧୀରେ ଅନ୍ୟ ସବୁ ସହରରେ ଏହାକୁ ଲାଗୁ କରାଯିବ। ଇ ରୁପିର ଡିଷ୍ଟ୍ରିବ୍ୟୁସନ୍ ବ୍ୟାଙ୍କମାନଙ୍କ ଦ୍ୱାରା ଗ୍ରାହକମାନଙ୍କୁ ଦିଆଯିବ। ଡିଜିଟାଲ ୱାଲେଟ୍ ଦ୍ୱାରା ଲୋକଙ୍କଠୁ ଅନ୍ୟ ଲୋକଙ୍କୁ ଦିଆଯିବ ଏବଂ କ୍ୟୁଆର୍ କୋଡ୍ ବ୍ୟବହାର କରି ଦେଣନେଣ କରିହେବ। ୟୁଜରମାନେ ଏହାକୁ ମୋବାଇଲରେ ରଖି ବ୍ୟବହାର କରିପାରିବେ। ଯେମିତିକି ଯାହା କିଣାବିକା ହେଲେ ଆମେ ଦୋକାନୀକୁ କ୍ୟାସ୍ ଦେଉଛେ, ଏହା ବଦଳରେ ଆମେ ଡିଜିଟାଲ ଇ ରୁପିର ବ୍ୟବହାର କରିପାରିବା, ଯାହାକୁ ଆରବିଆଇ ରେଗୁଲେଟ୍ କରିବ। ଭାରତରେ ଦୁଇ ପ୍ରକାରର ଇ ରୁପିଆ ବ୍ୟବହାର କରାଯାଉଛି, ଯେପରିକି ହୋଲସେଲ୍ ଡିଜିଟାଲ କରେନ୍ସି ତଥା ସିବିଡିସିଡବ୍ଲ୍ୟୁ ଏବଂ ଦ୍ୱିତୀୟଟି ରିଟେଲ ଡିଜିଟାଲ କରେନ୍ସି ସିବିଡିସିଆର୍। ଏହା ସିବିଡିସିଡବ୍ଲ୍ୟୁ ମାନେ ହୋଲସେଲ୍ ଡିଜିଟାଲ କରେନ୍ସି, ଯାହାକି 1 ନଭେମ୍ବରରୁ କାର୍ଯ୍ୟକାରୀ କରାଗଲାଣି ଏବଂ ସିବିଡିସିଆର୍ ତଥା ରିଟେଲ ଡିଜିଟାଲ କରେନ୍ସିକୁ 1 ଡିସେମ୍ବରରୁ ମଧ୍ୟ କାର୍ଯ୍ୟକାରୀ କରାଯାଇଅଛି। ଏବେ ଡିଜିଟାଲ କରେନ୍ସିର ନାଁ ଶୁଣିକି ଆପଣମାନେ ଭାବୁଥିବେ, ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଠାରୁ ଏହା ଅଲଗା କିପରି? ତ ଜାଣି ରଖନ୍ତୁ, ଦେଶରେ ବହୁତ ଲୋକ ଦେଣନେଣ ପାଇଁ ଫୋନ୍ପେ, ୟୁପିଆଇର ବ୍ୟବହାର କରୁଛନ୍ତି। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମଧ୍ୟ ଏହାର ବ୍ୟବହାର କରିବାରେ ଲାଗିଲେଣି, କାରଣ ଏହା ବହୁତ ସହଜ ହୋଇଥାଏ। ତ ଆମେମାନେ ଭାବିବା, ଡିଜିଟାଲ କରେନ୍ସି ୟୁପିଆଇ ଠାରୁ ଅଲଗା ଆଉ କ'ଣ? କଥା ଏହା ଯେ ୟୁପିଆଇକୁ ଡିଜିଟାଲ କରେନ୍ସି କୁହାଯିବନି, କାରଣ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ ହୋଇଥିବା ମନି ଫିଜିକାଲ କରେନ୍ସି ଭଳି ବ୍ୟବହାର ହୋଇଥାଏ। ଏହାର ଟ୍ରାଞ୍ଜାକ୍ସନ୍ ଗୋଟେ ବ୍ୟାଙ୍କ ଖାତାରୁ ଆଉ ଗୋଟେ ବ୍ୟାଙ୍କ ଖାତାକୁ ହୋଇଥାଏ। କିନ୍ତୁ ଡିଜିଟାଲ ରୁପି ପାଇଁ ପାଇଲଟ ପ୍ରୋଜେକ୍ଟରେ ସିଲେକ୍ସନ୍ ହୋଇଥିବା ବ୍ୟାଙ୍କର ୱାଲେଟ୍ ଦ୍ୱାରା ଏହାକୁ ବ୍ୟବହାର କରିହେବ। ୟୁପିଆଇକୁ ଅଲଗା ଅଲଗା ବ୍ୟାଙ୍କ କଣ୍ଟ୍ରୋଲ କରିଥାଏ, ଯାହାକି ଆରବିଆଇ ଅଣ୍ଡରରେ କାର୍ଯ୍ୟକାରୀ କରିଥାଏ। କିନ୍ତୁ ଡିଜିଟାଲ ରୁପିକୁ ଡାଇରେକ୍ଟ ଆର୍ବିଆଇ ଦ୍ୱାରା ଅପରେଟ୍ କରାଯିବ। ଏଥିରେ ଜଣାଯାଏ ଯେ ଇ ରୁପିରୁ ବହୁତ ବଡ଼ ଫାଇଦା ମିଳିବ। ଏହାଦ୍ୱାରା ଡିଜିଟାଲ ଇକୋନୋମିକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିବ। ପକେଟରେ ପଇସା ରଖିବାକୁ ବି ଆପଣଙ୍କୁ ଆଉ ପଡ଼ିବନି। ଆପଣ ଡିଜିଟାଲ ମନିକୁ କ୍ୟାସ୍ରେ ମଧ୍ୟ ଅତି ସହଜରେ କନଭର୍ଟ କରିପାରିବେ। ହଁ, ଆଉ ଗୋଟେ ବଡ଼ କଥା, ବିନା ଇଣ୍ଟରନେଟ୍ରେ ମଧ୍ୟ କାମ କରିବ ଏ ଡିଜିଟାଲ କରେନ୍ସି ଏବଂ ଏହା ଇଣ୍ଟରନ୍ୟାସନାଲ କରେନ୍ସି ସହିତ ସମାନ ରହିବ। ଆପଣ ଜାଣି ଖୁସି ହେବେ ଯେ ଭବିଷ୍ୟତରେ ୟୁପିଆଇ ସହିତ ମର୍ଜ ହୋଇପାରେ ଇ ରୁପିଆ ଡିଜିଟାଲ କରେନ୍ସି। ତା ସହିତ ଆପଣ ଆପଣଙ୍କ ମୋବାଇଲ ୱାଲେଟ୍ରେ ମଧ୍ୟ ଏହାକୁ ରଖି ବ୍ୟବହାର କରିପାରିବେ। ଏହା ଅନଲାଇନ୍ ବ୍ୟାଙ୍କ ବାଲାନ୍ସ ଚେକ୍ ବା ୱାଲେଟ୍ ବାଲାନ୍ସ ଚେକ୍ କଲା ଭଳି ଏହାର ବାଲାନ୍ସ ଚେକ୍ କରିପାରିବେ। ପ୍ରଶ୍ନ ଉଠୁଛି କି, କ'ଣ ଡିଜିଟାଲ କରେନ୍ସି ଆଉ କେଉଁ ଦେଶରେ ଲଞ୍ଚ ହୋଇଛି କି? ହଁ, ହୋଇଛି। 6 ବର୍ଷର ରିସର୍ଚ୍ଚରୁ ଜଣାଯାଏ ଯେ 2020ରେ ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା ଦୁଇଟି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିସାରିଛି ଏବଂ ଏହାକୁ ଲଟେରୀ ସିଷ୍ଟମ ଦ୍ୱାରା ଇ ୟାନ୍କୁ ବଣ୍ଟା ଯାଇଥିଲା, ଯାହାକି ଜୁନ୍ 2021 ସୁଦ୍ଧା 2.4 କ୍ରୋର୍ ଲୋକ ଏବଂ କମ୍ପାନୀ ଡିଜିଟାଲ ୟାନ୍ ୱାଲେଟ୍ କରିଦେଇଥିଲେ। ବ୍ଲୁମବର୍ଗର ରିପୋର୍ଟ କହିବା ଅନୁସାରେ 2025 ସୁଦ୍ଧା ଡିଜିଟାଲ ୟାନ୍ର ଚାଇନା ଇକୋନୋମି ଉପରେ 9% ହୋଇପାରେ ଏବଂ ଯଦି ଏଭଳି ହୁଏ, ଚାଇନା ପୁରା ୱାର୍ଲଡରେ central bank digital currency launch କରିବାରେ ପ୍ରଥମ ଦେଶ ହୋଇପାରେ। ହଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜୁନ୍ 2021 ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ କହିଥିଲା ଯେ ପୁରା ୱାର୍ଲଡରେ 86% ବ୍ୟାଙ୍କ ଡିଜିଟାଲ କରେନ୍ସିରେ କାର୍ଯ୍ୟ କରୁଛନ୍ତି। ବାହାମାସ ଅକ୍ଟୋବର 2020ରେ ପ୍ରଥମେ ସ୍ୟାଣ୍ଡ ଡଲାର ନାମକ ଡିଜିଟାଲ କରେନ୍ସି ଆରମ୍ଭ କରିଥିଲା। ଜାମାଇକା, ନାଇଜେରିଆ ସମେତ ଆଠଟି ଦେଶରେ ଡିଜିଟାଲ କରେନ୍ସିର ଲଞ୍ଚ ହୋଇସାରିଛି। ସୁଇଜରଲ୍ୟାଣ୍ଡ, ୟୁକେ, ୟୁନାଇଟେଡ୍ ଷ୍ଟେଟ୍ସ ସହିତ ୟୁରୋପିଆନ ୟୁନିୟନ ବି ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ସହିତ ମିଶିକି ଡିଜିଟାଲ କରେନ୍ସି ଉପରେ କାମ କରୁଛନ୍ତି। ବନ୍ଧୁଗଣ, ଡରିବା କିଛି ଦରକାର ନାହିଁ ଯେ ଆପଣଙ୍କ ପକେଟରୁ ଟଙ୍କା ଖାଲି ହେଉଛି। କେବଳ ପେମେଣ୍ଟ ସିଷ୍ଟମକୁ ପରିବର୍ତ୍ତନ କରାଯାଇଛି। ହଁ, ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ କଥା ଜାଣିପାରିବେ। ଧନ୍ୟବାଦ।